ସମ୍ବଲପୁର ଏକ ଆଧ୍ୟାତ୍ମିକ ସହର। ମୁଁ ଭାରତବର୍ଷରେ ଅନେକ ସହରକୁ ଯାଇଛି, ଅନେକ ଅଞ୍ଚଳକୁ ଯାଇଛି, କିନ୍ତୁ ସମ୍ବଲପୁରରେ ପ୍ରତି ସନ୍ଧ୍ୟାରେ ଆଧ୍ୟାତ୍ମିକତାର ଏକ ନବଜାଗରଣ ହୁଏ। ନାମଯଜ୍ଞ, ପୂଜା ଅର୍ଚ୍ଚନା, ଭଜନ ସଂକୀର୍ତ୍ତନରେ ଏକଦମ ଗୁଞ୍ଜି ଉଠେ ସମ୍ବଲପୁର ସହର। ମୋର ସୌଭାଗ୍ୟ ମୁଁ ସମ୍ବଲପୁର ସହରରେ ଏବେ ରହୁଛି, ପ୍ରତିଦିନ ଏ ପ୍ରକାର କିଛି ଆଧ୍ୟାତ୍ମିକତା ସହ ଯୋଡ଼ି ହେବାର ମୋତେ ବି ସୌଭାଗ୍ୟ ମିଳୁଛି। ମୁଁ ଆଜି ଆସିଥିଲି ଆମ ହାଟପଡ଼ାର ଏଇ ମହାବୀର ମନ୍ଦିରରେ ଦର୍ଶନ କରିବା ପାଇଁ, ଭଜନ ବି ଶୁଣିଲି, ବହୁତ ମନକୁ ସନ୍ତୋଷ ଆସିଲା। ମୁଁ ମହାପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରୁଛି ଏ ପ୍ରକାର ଆଧ୍ୟାତ୍ମିକତା ସମାଜରେ ଜାରି ରହୁ। ସାର୍, ଆଜି ରାଜେଶ୍ୱରୀ ମ୍ୟାଡ଼ାମ ଆଜି ଦଳରୁ ଇସ୍ତଫା ଦେଇଦେଲେ, ସାର୍ କ'ଣ କହିବେ? ସେ ତାଙ୍କ ମନର ମାନେ ବେଦନା ସେ କହିଛନ୍ତି, ତାଙ୍କ ଦଳ ତାଙ୍କୁ କ'ଣ ଦଳ ଅପାରଗ ବୋଲି କହିଥିଲା, ତାକୁ ଏଠି ପ୍ରାର୍ଥୀ କଲା ଗଲା ବୋଲି ଡାଇରେକ୍ଟଲି କହିଲେ। ସେ ରାଜନୈତିକ ପ୍ରସଙ୍ଗ, ରାଜେଶ୍ୱରୀ ପାଣିଗ୍ରାହୀ ମହାଶୟା କେବଳ ରାଜନେତା ନଥିଲେ, ତାଙ୍କର ବଡ଼ ପରିଚୟ ତାଙ୍କର ଚିକିତ୍ସା ସେବା। ଆମ ରାଜ୍ୟର ଜଣେ ସୁନାମ ଧନ୍ୟା ଚିକିତ୍ସିକା, ଚିକିତ୍ସା ପ୍ରଶାସକ, ସେ କିଛି ସମୟ ରାଜନୀତି କାର୍ଯ୍ୟକର୍ତ୍ତା ଭାବେ, ସାମାଜିକ କାର୍ଯ୍ୟକର୍ତ୍ତା ଭାବେ ବି କାମ କରିଲେ। ମୁଁ ଗୋଟିଏ କଥା କହିବି, ମୁଁ ଭାବୁଛି ବୋଧେ ସେ ଗୋଟେ ଭଲ ପ୍ରସଙ୍ଗକୁ ଆଜି ଉଠାଇଛନ୍ତି, ଅସ୍ମିତାର ଆଉ ସ୍ୱାଭିମାନର। ମୁଁ ଭାବୁଛି ଓଡ଼ିଶାର ଅସ୍ମିତା ଆଉ ସ୍ୱାଭିମାନ ଏଗୁଡ଼ିକୁ ନେଇକି ଆଜି ସବୁ ଓଡ଼ିଆମାନେ ଚିନ୍ତିତ ଅଛନ୍ତି, ସବୁ ସ୍ଥାନୀୟମାନେ, ସ୍ଥାନୀୟ ଓଡ଼ିଆ ନିବାସୀମାନେ ଚିନ୍ତିତ ଅଛନ୍ତି ଯେ ରାଜ୍ୟର ଗତି କୁଆଡ଼କୁ। ମୁଁ ଭାବୁଛି ରାଜେଶ୍ୱରୀ ଦେବୀଜୀ ଏ କଥାକୁ ଆଜି ଲୋକଲୋଚନକୁ ଆଣି ଗୋଟେ ବଡ଼ ବିତର୍କକୁ ଆରମ୍ଭ କରିଛନ୍ତି। ଧୋତି ପିନ୍ଧିଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ କ'ଣ ହେଉଛି। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।